ଜଗନ୍ନାଥ। ବନ୍ଧୁଗଣ, ହସଖୁସି ପରିବାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବି, ମୁଁ ହୃଷିକେଶ ମିଶ୍ର, I belong to Jajpur. ଆପଣମାନଙ୍କ ସହିତ ପୁଣି ଥରେ ଜଡ଼ିତ ହେଉଛି ସକାଳରେ। ହସଖୁସି ପରିବାର ଯେ କ୍ରିଏଟର ପ୍ରତାପ ଭାଇ, ତାଙ୍କ ସହିତ ମୁଁ ସବୁବେଳେ ଜଡ଼ିତ, ପ୍ରାୟ ସହାୟକ କରେ ତାଙ୍କ ସହିତ। ଆଜି ଏଭଳି ମୁହୂର୍ତ୍ତରେ ସକାଳୁ ଆପଣମାନଙ୍କୁ କିଛି ସନ୍ଦେଶ ଦେବା ପାଇଁ ମୁଁ ଆସିଛି। ଆପଣମାନେ ସବୁବେଳେ ଜୀବନରେ ହସନ୍ତୁ, ଖୁସିରେ ରୁହନ୍ତୁ, ଏତିକି କଥା କହି ଆରମ୍ଭ କରୁଛି। ଏ ପ୍ରତାପ ଭାଇ ତାଙ୍କ ବିଭିନ୍ନ କାର୍ଯ୍ୟ ଏବଂ ବିଭିନ୍ନ କାର୍ଯ୍ୟଶୈଳୀରେ ଦକ୍ଷତା ଦେଖି ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରେରିତ ହେଉଛୁ ତାଙ୍କ ଦ୍ୱାରା। ସେ ଖାଲି ଯେ ହସଖୁସି ପରିବାର ଆପଣମାନଙ୍କୁ ହସ ବାଣ୍ଟୁନାହାନ୍ତି, ତା ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି। କେତେ ଗୋ ସେବା କରିବା, କେତେବେଳେ ଲୋକମାନଙ୍କ ସୁବିଧା ଅସୁବିଧାରେ ଯାଇ ପହଞ୍ଚିବା ଏବଂ ତା ସହିତ ଶିକ୍ଷାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଗୋଟେ ବହି ଦୋକାନ କରି ଯେତେବେଳେ ଯାହା ପିଲାମାନଙ୍କର ଦରକାର, ଖାତା, ବହି, କଲମ ଠାରୁ ଆରମ୍ଭ କରି ଏସବୁ ଦିଗରେ ମଧ୍ୟ ତାଙ୍କର ଉଦ୍ୟମ ଜାରି ରହିଛି। ତେଣୁକରି ଏସବୁ ଜିନିଷ ଭିତରେ ଆପଣମାନଙ୍କୁ କହୁଛେ, ଆପଣମାନେ ଅଧିକ ସଂଖ୍ୟାରୁ ଏସବୁ ହସଖୁସି ପରିବାରରେ ସାମିଲ ହୁଅନ୍ତୁ, ନିଜ ଜୀବନ ହସ ଫୁଟାନ୍ତୁ ଆଉ ଜୀବନକୁ ସରସ ସୁନ୍ଦର କରନ୍ତୁ। ପରିବାରକୁ ହସଖୁସି ପରିବାର ଏକ ଛୋଟିଆ ପରିବାର ହେଲେ ମଧ୍ୟ ଏ ଅଳ୍ପ ଦିନ ତଳେ ଯେତେବେଳେ ସଟଡାଉନ୍ ବା ଲକଡାଉନ୍ ଚାଲିଥିଲା, ଏ 4-5 ମାସ ତଳେ ଆମେ କେତେଜଣ ମୋର ଶୁଭେଚ୍ଛୁ ବନ୍ଧୁ ଏସବୁ ଏବଂ ବହୁତ ଶିକ୍ଷାବିତ୍, ବିଭିନ୍ନ ବର୍ଗର ଲୋକ, ଯେଉଁମାନେ ସମାଜରେ କିଛି ଭଲ କାମ କରୁଛନ୍ତି, ସେମାନେ ବସି ଏଭଳି ଗୋଟେ ସୁଚିନ୍ତାଧାରା ମନକୁ ଆସିଲା। ଆମେ ହସଖୁସି ପରିବାର 5 ମାସ ତଳେ ତାର ସୃଷ୍ଟି ହେଇଥିଲା ହସଖୁସି ପରିବାର। ହେଲେ ଅଳ୍ପ ଦିନ ତଳେ ସଂସ୍ଥା ଆରମ୍ଭ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରେ ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ଆମ ସହିତ ଯୋଗ କରିଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ବିନୀତ ଅନୁରୋଧ, ଆପଣ ହସଖୁସି ପରିବାରରେ ଯୋଗ ଦିଅନ୍ତୁ, ଆପଣ ଜୀବନରେ ହସ ବାଣ୍ଟନ୍ତୁ, ସାଙ୍ଗସାଥି ପରିବାର ସହିତ ହସ ଖୁସିର ମାହୋଲ ସୃଷ୍ଟି କରନ୍ତୁ। ଏବଂ ପ୍ରତାପ ଭାଇ, ଯିଏକି ଆର କ୍ରିଏଟର, ସେ ସବୁବେଳେ ଏହି ସନ୍ଦେଶ ଆମକୁ ଦିଅନ୍ତି, ସମସ୍ତେ ହସିଲେ ଦେଶ ହସିବ, ଜାତି ହସିବ। ତା ସହିତ ଆଉ ଜଣେ ଆମ ସହିତ ଶିକ୍ଷାବିତ୍ ଅଛନ୍ତି, ଯିଏକି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ହସଖୁସି ପରିବାରର, ଶିକ୍ଷକ ନିରଞ୍ଜନ ସାହୁ, ଯିଏକି ଦୀର୍ଘ 34 ବର୍ଷ ହେଲା ସରସ୍ୱତୀ ଶିଶୁ ମନ୍ଦିର ସହିତ ଜଡ଼ିତ ଅଛନ୍ତି, ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଏବଂ ପିଲାଙ୍କର ଭବିଷ୍ୟତ ନିର୍ମାଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ୟାଠାରୁ ବଳି କ'ଣ ହେଇପାରେ ଆମ ପାଇଁ? ଆମ ସହିତ ଜଣେ ଶିକ୍ଷାବିତ୍, ଏଭଳିଆ ଶିକ୍ଷାବିତ୍ ପାଇ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆପଣମାନେ ଭୁବନେଶ୍ୱରରେ ଆକ୍ଟିଭ ଅଛନ୍ତି ଜଣେ ତ୍ରିରଙ୍ଗା ମ୍ୟାନ୍, ଅଳ୍ପ ବହୁତ ସମସ୍ତେ ତାଙ୍କୁ ଜାଣିଥିବେ, ସେ ହେଉଛନ୍ତି ପୂର୍ଣ୍ଣ ବାବୁ। ସେ ମଧ୍ୟ ଆମ ସଂସ୍ଥା ସହିତ ଅତି ପାଖାପାଖି ଜଡ଼ିତ ଏବଂ ତାଙ୍କର ଉଦ୍ୟମ ଯେତେ କହିଲେ ସେତେ କମ୍ ହେବ। ଆପଣମାନେ ଦେଖୁଥିବେ, ସବୁବେଳେ ତାଙ୍କ ମୁହଁରେ ତ୍ରିରଙ୍ଗା ଚିହ୍ନ, ଦେହ ସାରା ତ୍ରିରଙ୍ଗା ଚିହ୍ନ, ହାତରେ ତ୍ରିରଙ୍ଗା ଧରି ଯେଉଁଠି ବାହାରନ୍ତି ଘରୁ, ସବୁବେଳେ ସେ ତ୍ରିରଙ୍ଗାକୁ ସାଥିରେ ଧରି ବୁଲନ୍ତି। ସେ ଦେଶପ୍ରେମର ଉଦ୍ବୁଦ୍ଧ। ଆମେ ତେଣୁକରି ଏଭଳି ପରିବାରକୁ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଯେତେ ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ସଂସ୍ଥା ସହିତ, ପରିବାର ସହିତ ଯୋଗ ଦେବେ, ଆମେ ସେତେ ଖୁସି ହେବୁ। ତେଣୁକରି ଆପଣମାନଙ୍କୁ ପୁଣି ଥରେ ବିନୀତ ଅନୁରୋଧ, ଆପଣ ହସ ଖୁସି ପରିବାର ସହିତ ସବୁବେଳେ ସେୟାର କରନ୍ତୁ, ଆମ ସହିତ ରୁହନ୍ତୁ ଏବଂ ହସ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ସାଥୀମାନଙ୍କ ସହିତରେ ହସକୁ ବାଣ୍ଟନ୍ତୁ। ଜୀବନ କୁସୁମିତ ହେବ ଆପଣଙ୍କ ଚଲାପଥ। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଏତିକି ବିନମ୍ର ପ୍ରାର୍ଥନା କରୁଛି, ହେ ବଳିଆର ଭୁଜ, ସମସ୍ତଙ୍କ ଜୀବନରେ ହସ ଭରି ଦିଅନ୍ତୁ, ଖୁସି ଭରି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଅଳ୍ପ ବହୁତ ଏ ସଂସ୍ଥା ବା ପରିବାର ବାବଦରେ ମୁଁ ଆପଣଙ୍କୁ କିଛି ଅବଗତ କରିବି। ଏ ସଂସ୍ଥା ବିଭିନ୍ନ ପ୍ରକାର ସାମାଜିକ କାମରେ ଜଡ଼ିତ ଅଛି। ଏ ଲକଡାଉନ୍ ସମୟରେ ଆପଣମାନଙ୍କର ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ, ଯେଉଁମାନେ ଆମ ପରିବେଶକୁ ସବୁବେଳେ ପରିଷ୍କାର ରଖନ୍ତି, କେତେଜଣ ସଫେଇ କର୍ମଚାରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ତାଙ୍କର ଯେଉଁ ସାଧୁ ଉଦ୍ୟମ ପାଇଁ। ପରିବେଶ ପାଇଁ ସେମାନେ ଯେମିତି ଭଲ କାମ କରୁଛନ୍ତି, ଆମ ଚାରିପାଖକୁ ସଫା ସୁତୁରା ରଖୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ। ଆ ବ୍ୟତୀତ ବିଭିନ୍ନ ପ୍ରକାର ଗୋ ସେବା କାର୍ଯ୍ୟରେ ଆମର ସଦସ୍ୟମାନେ ନିଜକୁ ନିୟୋଜିତ କରୁଛନ୍ତି। ଏ ଆଖି ସାମ୍ନାରେ ମୁଁ ଯେତେବେଳେ ଆସେ ଦେଖେ, ତିନି ଚାରୋଟି ଗାଈ ବନ୍ଧା ହେଇଛନ୍ତି, ଷଣ୍ଢ ବନ୍ଧା ହେଇଛନ୍ତି। ସେମାନଙ୍କ ସେବାରେ ମଧ୍ୟ ସମସ୍ତେ ଆମ ସଦସ୍ୟମାନେ ନିୟୋଜିତ ଅଛନ୍ତି। ୟାଠାରୁ ବଳିଷ୍ଠ ଉଦ୍ୟମ ଆଉ କ'ଣ ହେଇପାରେ? ବନ୍ଧୁମାନ, ଆପଣମାନଙ୍କୁ ଏଭଳି ଏକ ବଳିଷ୍ଠ କାର୍ଯ୍ୟକ୍ରମରେ ସଦସ୍ୟତା କରିବା ପାଇଁ ବା ସଦସ୍ୟତା ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି। ଆ ବ୍ୟତୀତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏ ପରିବାରର ସଦସ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯେତେବେଳେ କେହି ଜଣେ ଅସୁବିଧାରେ ପଡ଼ିଥାଏ ବା କୌଣସି ଶାରୀରିକ ରୋଗରେ ପୀଡ଼ିତ ହୋଇଥାଏ, ତାର ଅସୁବିଧା ଅଛି, ସେତେବେଳେ ସାଥି ଦିଅନ୍ତି ଏଇ ସଦସ୍ୟମାନେ। ଆମ ପରିବାର ହସଖୁସି ପରିବାର ପହଞ୍ଚିଯାଆନ୍ତି ତାଙ୍କ ପାଖରେ, ସବୁ ପ୍ରକାର ସହଯୋଗର ହାତ ବଢ଼ାନ୍ତି। ହେଲେ ଏତେ ସବୁ କାମ ଭିତରେ ଜଡ଼ିତ ଥାଇ ମଧ୍ୟ କାହାଠାରୁ ଆର୍ଥିକ ସାହାଯ୍ୟ ଏମାନେ ଆଶା କରନ୍ତିନି। ଇଭିନ୍ ଆପଣମାନଙ୍କ ଠାରୁ ମଧ୍ୟ ଆର୍ଥିକ ସାହାଯ୍ୟ ଏମାନେ ଆଶା ରଖନ୍ତି ନାହିଁ। ନିଜ ଉଦ୍ୟମରେ ଏମାନେ ସବୁ ପ୍ରକାର ସହଯୋଗର ହାତ ବଢ଼ିଛନ୍ତି। ତେଣୁକରି ଏଇଭଳି ଏକ ପରିବାର ଯେଉଁଥିରେ ଆପଣମାନେ ସାମିଲ ହେଲେ ନିଜକୁ ଧନ୍ୟ ମଣିବେ। ଆଉ ଥରେ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ମୋ ଅନ୍ତରାତ୍ମା କହୁଛି, ଆପଣମାନେ ଏ ସଂସ୍ଥା ସହିତ ଜଡ଼ିତ ହେଲେ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ଏସବୁ ସାମାଜିକ କର୍ମରେ ଜଡ଼ିତ ହୋଇ ଏତେ ଆନନ୍ଦ ଅନୁଭବ କରିବେ, ଆପଣ ଯେମିତି ଦିଅ ପୂଜା ଦେବ ପୂଜା କଲେ ଶାନ୍ତି ଟିକେ ମିଳେ, ସେଇଭଳି ଆତ୍ମା ଆପଣ ମନରେ ଖୁସି ଭରି ଉଠିବ। ତେଣୁକରି ହସଖୁସି ପରିବାରକୁ ଆପଣମାନେ ନିଶ୍ଚିତ ଆସନ୍ତୁ। ଆପଣମାନଙ୍କ ପାଇଁ ଏ ପରିବାର ଦ୍ୱାର ସବୁବେଳେ ଉନ୍ମୁକ୍ତ ରହିଛି। ପୁଣି ଥରେ ମୁଁ ହୃଷିକେଶ ମିଶ୍ର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯେତେ ଅଧିକରୁ ଅଧିକ ସଂଖ୍ୟାରେ ଏ ପରିବାର ସହିତ ଜଡ଼ିତ ହୁଅନ୍ତୁ। ଜୟ ଜଗନ୍ନାଥ। ସେ ଖାଲି ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ ନୁହନ୍ତି, ସଙ୍ଗୀତ ଏଭଳି ଏକ ଜିନିଷ ବା ଏଭଳି ଏକ ମାଧ୍ୟମ, ଯାହାଦ୍ୱାରା ପ୍ରଭୁଙ୍କ ପାଖରେ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଉଛି ବଳିଷ୍ଠ ମାଧ୍ୟମ। ଆପଣ ଦେଖନ୍ତୁ, ସେ ମୀରାବାଇ ହୁଅନ୍ତୁ, ସାଲବେଗ ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, ସମସ୍ତେ ଗୀତ ଗାଇ ଗାଇ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। ସଙ୍ଗୀତରେ ରୁଚି ରଖନ୍ତି ମଧ୍ୟ ପ୍ରତାପ ଭାଇ। ଆପଣ ହସଖୁସି ପରିବାରର କ୍ରିଏଟର, ସେ ସବୁବେଳେ ହସର ମାହୋଲ ବାଣ୍ଟି ଚାଲିଛନ୍ତି। ଆପଣମାନଙ୍କୁ ହସ ଖୁସିରେ ରଖିବା ପାଇଁ ତାଙ୍କର ଏ ଉଦ୍ୟମ ବଳିଷ୍ଠ ଉଦ୍ୟମ। ବେଳେବେଳେ ଏତେ ସବୁ ବ୍ୟସ୍ତତା ଭିତରେ ରହି ମଧ୍ୟ ସେ କିଛି କିଛି ଗୀତ ଲେଖନ୍ତି, ସଙ୍ଗୀତକୁ ଉପଭୋଗ କରନ୍ତି। ଆମେମାନେ ମଧ୍ୟ ଏକ ସଙ୍ଗୀତ ଗ୍ରୁପ୍ ଗଢ଼ିଛୁ ଏବଂ ସଙ୍ଗୀତ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ହସ ବାଣ୍ଟିବୁ, ଇଏ ଆମର ପରବର୍ତ୍ତୀ ଲକ୍ଷ୍ୟ। ମୁଁ ମଧ୍ୟ ସଙ୍ଗୀତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଭୁବନେଶ୍ୱର ବିଭିନ୍ନ ମଞ୍ଚରେ, ବିଭିନ୍ନ କାର୍ଯ୍ୟକ୍ରମରେ ସଙ୍ଗୀତ ସହିତ ସାଥି ଦେଇଛି, ସଙ୍ଗୀତ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଆପଣମାନଙ୍କୁ ପୁଣି ଥରେ ଏଇ ଶୁଭ ସକାଳରେ ପ୍ରଭୁଙ୍କୁ ଜଗନ୍ନାଥଙ୍କର ଏକ ସୁନ୍ଦର ଭଜନ ଗାଇ ଆପଣମାନଙ୍କ ମନରେ ଖୁସି ଭରିଦେବି, ଏ ଛୋଟିଆ ଉଦ୍ୟମ କରୁଛି। ଯେଉଁ ପାଦେ ତଳେ ବଳିକୁ ପ୍ରଭୁ ହେ ପାତାଳକୁ ଦେଲ ଚାପି, ପ୍ରଭୁ ହେ ପାତାଳକୁ ଦେଲ ଚାପି, ସେହି ପାଦ ତଳେ ଚାପି ଦିଅ ଥରେ, ସେହି ପାଦ ତଳେ ଚାପି ଦିଅ ଥରେ, ତରି ଯାଉ ଏହି ପାପି, ପ୍ରଭୁ ହେ ତରି ଯାଉ ଏହି ପାପି। ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ ପାତାଳକୁ ଦେଲ ଚାପି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।